जय जगन्नाथ सांग माने आज मो जेज माँ को श्राद्ध आम घरे सबू एठी बापा बसचंती हाँ आउ प्रिपेरेसन चलची खाइबा पीबा कौन केमती हम कौन ना एपटे रोसे घरे चलची व्यवस्था ऑलरेडी सब जिनिस हो गलानी ଆମର ପିଣ୍ଡ ଦିଆଯିବ ଏଠି ଖେଚୁଡ଼ି ହେଇସାରିଲାଣି ଖେଚୁଡ଼ି ହେଇ ସାରିଲାଣି ଆଉ କଣ ଏଟା କଦଳୀ ଭଜା ଗୋଟେ ହେଇଛି ଆଉ ଏଠି ଗୋଟେ ତରକାରୀ ସିଝେଇଛି ଛୁଙ୍କି ବି ଡାଲମା ଗୋଟେ ତରକାରୀ ହେଇଛି ତରକାରୀ ଗୋଟେ କରିବି ଭାତ ଟିକେ କରିବି ଖଟା ଟିକେ କରିବି ଶାଗ ଭଜା ଆଚ୍ଛା ଆଉ କୋଉ ଭଜା ନାଇଁ ଶାଗ ଭଜା ହବ ଆଉ ଟମାଟୋ ଖଟା କଦଳୀ ଭଜା ତରକାରୀ ଖେଚୁଡ଼ି ଆଉ କଦଳୀ ପତ୍ର ଖିଆଯିବ କଦଳୀ ପତ୍ର ବି ଆସି ଯାଇଛି ଏଠି କଦଳୀ ପତ୍ର ଆଉ ଆଜି ଯେହେତୁ ରବିବାର ତ ପୁଣି ଶ୍ରାଦ୍ଧ ତ ସବୁ ଜିନିଷର ଆରେଞ୍ଜମେଣ୍ଟ ଗୋଟେ ଅଲଗା ପ୍ରକାର ହେଉଛି କାହିଁକିନା ଶ୍ରାଦ୍ଧ କେସ୍ରେ ଫୁଲ୍ ମାନେ ବିନା ପିଆଜ ରସୁଣ ଟାଇପ୍ର ଖାଦ୍ୟ ତ ସେଇ ହିସାବରେ ମ୍ୟାଡ଼ାମ୍ ପ୍ରିପେୟାର କରୁଛନ୍ତି ଆଉ ଦେଖିଆ ଟେଷ୍ଟ କେମିତି ହେଉଛି ଆଉ ଟେଷ୍ଟ ବେଳେ ଆପଣଙ୍କୁ ବି ଦେଖିଆ କେମିତି ଟେଷ୍ଟ ଲାଗୁଛି ଠିକ୍ ଅଛି।